ସେଠି ଇଲେକ୍ସନ୍ ଚାଲିଥିଲା, ସବୁ ବିଜେଡ଼ି ପିଲା ଟିକେ ବକାଗାଳି କରୁଥିଲେ, ଖରାପ ଭାଷାରେ ବକାଳି କରିବା ପରେ ଆମେ ବି ଇଲେକ୍ସନ୍ ସରିଗଲା ଭଲରେ ଭଲରେ ଆମେ ଯିଏ ଯୁଆଡ଼େ ପଳେଇ ଆସିଲୁ, ଆସିବା ପରେ ପୁଣି ଆମ ଏଜେଣ୍ଟମାନେ ଫୋନ୍ କଲେ ଯେ କ'ଣ ଏଭିଏମ୍ ମେସିନ୍ କାହିଁକି ଖୋଲା ହେଉଛି, ଏତେ ସବୁ ସିଲ୍ ହେଇଗଲା ପୁଣି କାହିଁକି ଖୋଲା ହେଲା। ଆମେ ସେଠୁ ସେଠି ପହଞ୍ଚିକି ଯାଇକି ପଚରାପଚରି କରିବାରୁ ବିଜେଡ଼ିର କିଛିଟା ପିଲା ସେ ଭିତରେ ଅଛନ୍ତି, ଭିତରେ ରହିକରି ଆମକୁ ହାକଚପ ଦେଖାଇଲେ, ତାପରେ ଗ୍ରିଲ୍ଟା ଦେଇଦେଇଥିଲେ, ଗ୍ରିଲ୍ଟା ସେଠୁ ଖୋଲିଲୁ ଆମେ ପେଲାପେଲି କରିକି ଜାଣିବା ପାଇଁ କ'ଣ ହେଇଛି। ଇ ସେଠୁ କ'ଣ କଲେ ନା ସଡନ୍ ଆମକୁ ସେପଟୁ ସେ ତିନି ଚାରିଟା ପିଲା, ତାଙ୍କ ଭିତରୁ ସେ ଆମର ଥିଲା ଲୋଚନ ନାୟକ ଯେଉଁ ତାଙ୍କର ପୁଅ ସେ ଶଙ୍କରା, ସିଏ ଗୋଟେ କ'ଣ ରଡ଼୍ ଫଡ଼୍ ଧରିଥିଲା ହାତରେ, ବକାଗାଳି କରୁଥିଲା ଅତି ଖରାପ ଭାଷାରେ, ମୋ ମୁଣ୍ଡକୁ ବାଡ଼େଇଦେଲା, ମୁଣ୍ଡଟା ଫାଟିଗଲା, ତାପରେ ପାଟିତୁଣ୍ଡ ଅକଳିକି ଯିଏ ଆରମ୍ଭ ହେଲା, ଯିଏ ଯୁଆଡ଼େ ପଳେଇଲେ, ମୁଁ ସେଠୁ ଯାଇକି ଥାନାରେ ଏଫ୍ଆଇଆର୍ ଦେଇଦେଇ ଆସିଛି ଆଉ। ଆମେ ଦେଖିବା ପାଇଁ ହିଁ ଚେଷ୍ଟା କରୁଥିଲୁ ଗ୍ରିଲ୍ ଖୋଲିକି ଯେ ପ୍ରକୃତରେ ଖୋଲା ହେଇଥିଲା ନା ନାହିଁ, ଆମର ଯିଏ ଏଜେଣ୍ଟ ଅଛନ୍ତି ତାଙ୍କ ପାଖରେ ମଧ୍ୟ ପ୍ରମାଣ ଅଛି ଯେ ଖୋଲା ହେଇଛି ବୋଲି। ତେଣୁ ଆମେ କହିଲୁ ଖୋଲା ହେଇଛି, ଯଦି ପୁଣି ଦେଖିବା ନା କାହିଁକି ଖୋଲା ହେଲା, ସେ ସାର୍ମାନଙ୍କୁ ପଚାରିଲୁ, କିନ୍ତୁ ତାଙ୍କ ସହିତ ଅନ୍ୟମାନଙ୍କୁ ତ ବାହାରକୁ କାଢ଼ିଦେଇଛନ୍ତି, ବିଜେଡ଼ିର ପିଲାମାନଙ୍କୁ ସେ ଭିତରେ କାହିଁ ରଖିଥିଲେ, ସିଏ କ'ଣ କରୁଥିଲେ ତାଙ୍କ ପାଇଁ? ତେଣୁ ସେମାନେ ଥିଲେ, ସେମାନେ ଆମକୁ ସେପଟୁ ତାଙ୍କ ସାର୍ ମ୍ୟାଡ଼ାମ୍ ପଟୁ ରହିକି ଆମକୁ ଆକ୍ରମଣ କରିଦେଲେ ନା, ଆଟାକ୍ କଲେ, ବାଡ଼େଇଲେ, ମୋ ସହିତ ବି ଆହୁରି ଜଣେ ଜଣେ ପିଲା ମାଡ଼ ଖାଇଥିଲେ, କିନ୍ତୁ ମୋର ମୁଣ୍ଡଟା ଫାଟିଗଲା।